ବହୁତ ଖରା ଗରମ ହେଉଛି, ସେଥିପାଇଁ ଆଜି ଗଛରୁ ଗୋଟେ ଭଲ ପାଚିଲା ବେଲ ନେଇକି ଆସିଛି ବେଲପଣା ତିଆରି କରିବା ପାଇଁ। ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି, ଆପଣ ଚିନି ବା ଗୁଡ଼ ୟୁଜ୍ କରିପାରିବେ, କିନ୍ତୁ ମୁଁ ଆଜି ମିଶ୍ରି ୟୁଜ୍ କରିବି। ତାପରେ ଜଲଜିରା ପାଉଡ଼ର, ବ୍ଲାକ୍ ସଲ୍ଟ, ଗୋଲମରିଚ, ବେଲ ଓ ପୁଦିନା ପତ୍ର। ପ୍ରଥମେ ଆମେ କ'ଣ କରିବା ନା, ବେଲକୁ ଭଲ ଭାବରେ ଚାମଚରେ ବାହାର କରିଦେବା ଓ ତାକୁ ଚକୁଟିକି ବେଲଟାକୁ ତା ଦେହରୁ ପାଣି ମିଶାଇକି ତାକୁ ଚକୁଟିକି ଆଗେ ପଣା ତିଆରି କରିଦେବା। ପ୍ରଥମେ ମିଶ୍ରିଟିକୁ ଭଲ ଭାବରେ ପାଉଡ଼ର କରିଦେବା। ବେଲଟାକୁ ଚାମଚରେ ଆମେ ଏହିପରି ଭାବରେ ବାହାର କରିଦେବା, ଫାଷ୍ଟ କୋରିଦେବା। ଗୋଟେ ବେଲରେ ପାଖାପାଖି ଗୋଟେ ମଗ୍ର ପାଣି ପକାଇ ତାକୁ ଟିକେ ଭଲ ଭାବରେ ଚକୁଡ଼ି ଦେବାକୁ ପଡ଼ିବ ହାତରେ। ତାପରେ ସେ ମିଶିଗଲା ପରେ ସବୁଯାକ ମଞ୍ଜି ଫଞ୍ଜି ବାହାର କରିଦେବାକୁ ପଡ଼ିବ। ମୁଁ ପ୍ରଥମେ ତାକୁ ଭଲ ଭାବରେ ଚକୁଡ଼ି ଦେଉଛି। ଏବେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ତାକୁ ଆମେ ଏବେ ଗ୍ଲାସ୍ରେ ପୁରିବା। ରହିବ, ଦୁଇଥର କାମ କରିବ, ଦୁଇଥର ପୁରା ଗପିଲୁ। ପ୍ରଥମେ ଗୋଟେ ଗ୍ଲାସ୍ ବେଲପଣା ପାଇଁ 7ଟାରୁ 8ଟା ବେଲ ଗୋଲମରିଚକୁ ଭଲ ଭାବରେ ଗୁଣ୍ଡ କରିଦିଅନ୍ତୁ। ଏବେ ବେଲପଣା ରେଡ଼ି ହେଇଯାଇଛି। ଆମେ ତାକୁ ଗ୍ଲାସ୍ରେ ଭରିବା। ମିଠା ପାଇଁ ଆମେ ଚିନି, ଗୁଡ଼ କି ମିଶ୍ରି ବ୍ୟବହାର କରିପାରିବା। ମୁଁ ମିଶ୍ରି ବ୍ୟବହାର କରୁଛି। ବେଲପଣାରେ ଆମେ ମିଠା ପାଇଁ 1ରୁ 1.5 ଚାମଚ ମିଶ୍ରି ପାଉଡ଼ର ଆଡ଼୍ କରିବା। ଟେଷ୍ଟ ଆସିବା ପାଇଁ ଅଳ୍ପ ଟିକେ ବ୍ଲାକ୍ ସଲ୍ଟ, ଟିକେ ଜଲଜିରା ପାଉଡ଼ର ଓ ପାଉଡ଼ର ହେଇଥିବା ଟିକେ ଗୋଲମରିଚ ଗୁଣ୍ଡ ପକାଇବା। ତାକୁ ଭଲ ଭାବରେ ମିଶାଇବା। ସୁନ୍ଦର ଦେଖାଯିବା ପାଇଁ ଆମେ ଟିକେ ନଡ଼ିଆ ଓ ଗୋଟେ ପୁଦିନା ପତ୍ର ଦେଇପାରିବା। ଏବେ ରେଡ଼ି ହେଇଗଲା ଆପଣଙ୍କର ବେଲପଣା। ସୁନା, ଏବେ ଟେଷ୍ଟ କରିପାରୁ କି କେମିତି ଲାଗୁଛି ବୋଲି। ଓ ଟେଷ୍ଟ କରି କହ କେମିତି ଲାଗୁଛି ବୋଲି। ସୁନା, କେମିତି ଲାଗୁଛି? ବହୁତ ଟେଷ୍ଟି ଅଛି।